News, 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 news. ଆମେ ତ ମଣିଷ ପଣିଆ ବାରମ୍ବାର ଖୋଜି ଚାଲିଛେ। ହଁ, ଆଜି ଟିକେ ଚାଲନ୍ତୁ ସମ୍ବଲପୁର ଭିଏସ୍ଏସ୍ ମେଡ଼ିକାଲ କଲେଜ ଯିବା ମଣିଷ ଖୋଜିବାକୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଗରେ ତ ଖୋଜିଥିଲେ, ପାଇନଥିଲେ, କାଳେ ମିଳିଯିବେ ସେଠି। ଟିକେ ରହିଲେ, ଏଠି ଜଣେ ଭାଇଙ୍କି ଆଉ ଜଣେ ଭାଇ ଟେକି ଟେକି ଆଣୁଛନ୍ତି। ରୋଗ ହେଇଛି ବୋଧେ କ'ଣ ଗୋଟେ, ଚାଲି ପାଉନାହାନ୍ତି, ସେଇ ଯୋଗୁଁ ଆଉ ଜଣେ ଭାଇ ତାଙ୍କୁ ଟେକି ଟେକି ନେଉଛନ୍ତି, ନାଇଁ କି ବନ୍ଧୁ? ଏ ଭାଇ ରୋଗୀ ନୁହନ୍ତି, ଜଣେ ଦିବ୍ୟାଙ୍ଗ, ପୋଲିଓରେ ଦି ଗୋଡ଼ ଅଚଳ। ତେଣୁ ଏ ଭାଇ ଜଣକ ତାଙ୍କୁ ଟେକି ଟାକିକି ହସ୍ପିଟାଲ ଉପର ମହଲାକୁ ନେଉଛନ୍ତି। ଆପଣ କହିବେ, ଇଏ ଜଣେ ଦିବ୍ୟାଙ୍ଗ, ଚାଲି ପାରୁନାହାନ୍ତି, ତେଣୁ ତାଙ୍କ ସମ୍ପର୍କୀୟ କେହି ତାଙ୍କୁ ଚିକିତ୍ସା କରିବାକୁ ଟେକି ଟେକି ହସ୍ପିଟାଲ ଉପର ମହଲାକୁ ନେଉଛନ୍ତି, ଏଥିରେ ମଣିଷ ପଣିଆଟା କ'ଣ ରହିଲା? ଯାହା ରିଲେସନ୍ କି ଯାହାର ବନ୍ଧୁବାନ୍ଧବ ଏମିତି ହେବେ, ସେ ତ ତାକୁ ଟେକି ନେବ ନା ବନ୍ଧୁ? ଏ ଦିବ୍ୟାଙ୍ଗ ଭାଇ ଏତେ ମେହନତ କରି ଏଠିକି ଚିକିତ୍ସା ହେବାକୁ ଆସିନାହାନ୍ତି, ବରଂ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଗୋଟେ କୁନି ଝିଅର ଚିକିତ୍ସାରେ ସାହାଯ୍ୟ କରିବାକୁ ଆସିଛନ୍ତି। ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି। ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ଆପଣ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ବଳେ ବୁଝିଯିବେ। ଏ ଝିଅଟିକି ଦେଖୁଛନ୍ତି ଆଜ୍ଞା, ୟା କିଡନୀ ଖରାପ ହେଇଯାଇଛି। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଗରିବ ବାପା ମାଙ୍କ ପାଖରେ ଏତେ ଟଙ୍କା ନାହିଁ। ବଦାନ୍ୟ ଲୋକଙ୍କ ସାହାଯ୍ୟକୁ ଅପେକ୍ଷା କରିକି ବସିଛି ଏ କୁନି ଝିଅ। କେହି ଯଦି ସାହାଯ୍ୟ କରିବ, ରୋଗ ଭଲ ହେବ ଆଉ ସେ ଗୋଟେ ନୂଆ ଦୁନିଆ ଦେଖିବ। ଏ ଖବରଟି ଓଟିଭିର ଅନ୍ୟତମ ଲୋକପ୍ରିୟ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। ଟିଭିରେ ଯେତେବେଳେ ଦୃଶ୍ୟ ଏ ଦିବ୍ୟାଙ୍ଗ ଭାଇ ଆମର ଦେଖିଲେ, କୁନି ଝିଅଟିକୁ ସାହାଯ୍ୟ କରିବାକୁ ସୁଦୂର ବଲାଙ୍ଗୀରରୁ ଆସିକି ପହଞ୍ଚିଲେ। ବେଶୀ ଟଙ୍କା ଆଣିନାହାନ୍ତି ଆଜ୍ଞା, ହେଁ, ମାତ୍ର 10,000 ଟଙ୍କା। ଏଥିରେ ଯେ ଝିଅର ଚିକିତ୍ସା ହେଇଯିବ ତା ବି ନୁହଁ, ହେଲେ ବୁଡ଼ି ଯାଉଥିବା ଲୋକଟେ ପାଇଁ କୁଟା ଖିଏ ବି ଆଜ୍ଞା ସାହା। ଏମିତି 10 10 ହଜାର ଟଙ୍କା ମିଶିକି ଲକ୍ଷେ ହବ ନା? ଆଉ ଟଙ୍କା ଯଦି ଯୋଗାଡ଼ ହେଇଯିବ, କୁନି ଝିଅ ଭଲ ହେଇଯିବ। ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି। ସବୁଥିରୁ ବଡ଼ କଥା ହେଉଛି, ଏ ଦିବ୍ୟାଙ୍ଗ ଭାଇ ଆମର ସେମିତି ଗୋଟେ କିଛି ଥିଲାବାଲା ଲୋକ ନୁହନ୍ତି ଯେ ଆକାଉଣ୍ଟରୁ ଟଙ୍କା ଆଣିକି ଟ୍ରାନ୍ସଫର କରିଦେଲେ, ଧରିଦେଲେ, ସେ ଚାଲିଗଲେ, ଆଣିକି ଦେଇଦେଲେ ନା। ଘର ଘର ବୁଲି ସେ ଲୋକଙ୍କୁ ମାଗି ଯାଚିକି ଟଙ୍କା ଯୋଗାଡ଼ କରିଛନ୍ତି। ଟଙ୍କାକୁ ଦେଖନ୍ତୁ, ଆପଣ ଜାଣିଯିବେ, 10 ଟଙ୍କିଆ ବିଡ଼ା। ଘରକୁ ଘର ବୁଲି 10 ଟଙ୍କା ଲେଖାଏଁ ମାଗି ଯାଚିକି ସଂଗ୍ରହ କଲେ। ଆପଣ ଭାବନ୍ତୁ ଆଜ୍ଞା, ଜଣେ ଦିବ୍ୟାଙ୍ଗ ହେଇକି ଏତିକି ଟଙ୍କା ସଂଗ୍ରହ କରିବାକୁ ତାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିନଥିବ। ଭାଇଙ୍କୁ ପଚାରିବା, କ'ଣ କହୁଛନ୍ତି। 2-3 ଦିନ ହେଇଗଲାନ, ପୁରା ଘର ଡୋର୍ ଟୁ ଡୋର୍ ବୁଲି ବୁଲି ଦୋକାନ ବଜାର ସମସ୍ତଙ୍କୁ, ଆମର ନିଜର ସମ୍ପର୍କୀୟମାନଙ୍କୁ 10 ଟଙ୍କା, 5 ଟଙ୍କା, 50 ଟଙ୍କା, 100 ଟଙ୍କା ଯିଏ ଯାହା ଦେଇଛନ୍, ମୁଇଁ ଧରିକିରି ଆସିଛେଁ ସାର୍। ଆଉ ମୋର ପ୍ରଥମ ମୂଳ ଲକ୍ଷ୍ୟ ହେଲା ମାନବ ସେବା ହିଁ ଈଶ୍ୱର ସେବା। କ'ଣ କହିବେ ଆଜ୍ଞା? ହେଁ, ବଞ୍ଚିଛି ମଣିଷ ପଣିଆ ହୋ ଭାଇନା। ଏମିତି ମଣିଷମାନଙ୍କ ପାଇଁ ତ ସଂସାର ଚାଲିଛି। ଆମର ମାନବ ଜୀବନ ହିଁ ଶ୍ରେଷ୍ଠ ଜୀବନ। ଏଟାକେ ତାର ସୁଚାରୁ ରୂପେ ଚଳେଇ ଲାଗୁନ୍ ଆର୍ ସବୁବେଳେ ଗୋଟେ ଜିନିଷ ମନେ ରଖୁନ୍, ପରୋପକାରାୟ ସ୍ୱର୍ଗାୟ। ଭାଇ ଜଗନ୍ନାଥ ହେ, ଏ ଭାଇଙ୍କ ଉଦ୍ୟମ ସଫଳ କର, ଝିଅଟି ସୁସ୍ଥ ହେଇକି ଘରକୁ ଫେରୁ, ଆଉ ୟାକୁ ଦେଖି ସବୁ ଅମଣିଷ ମାନେ ମଣିଷ ହେଇଯାଆନ୍ତୁ। News, news, news.